ବଢ଼ିଆ ହେଇଛି। ସକାଳୁ ଉଠିକି ଟିକେ ଝୁଲି ଝୁଲିକିରି ଟିକେ କଫି ଫଫି ପିଇବେ କି ଚା ଫା ପିଇବେ, ପୁରା ମଜା ଆସିଯିବ। ତ ସେମାନେ ବାଟରେ ଏଇଠି ଆମେ ଗୋଟେ ଜାଗାରେ ଅଟକି ଯାଇଛୁ, କାରଣ ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ସେମାନେ ଏବେ ଆସି ଫାଇନାଲ ରିସର୍ଟ ପାଖରେ ପହଞ୍ଚି ଗଲୁ, ଆଉ ଯାଉଛୁ ଭିତରକୁ। ତ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଏବେ ନାଗା ବ୍ୟାଗ୍ ନେଇକି ଯାଉଛି, ମୁଁ ଗାଡ଼ିଟାକୁ ଏଇଠି ପାର୍କ କରିଦେଇଛି କାରଣ ଭିତରେ ପୁରା ପାର୍କିଂ ଫୁଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆୱାର ଚ୍ୟାନେଲ। ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଆଜି ହେଉଛି ଡେ 2, ଆଉ ଆଜି ଆମେ ଟ୍ରାଭେଲ୍ କରିବୁ ସିଧା ଗୋଆ। ଆଜି କାଲି ରାତିରେ ଆମେ ଯେମିତି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ଆମେ ସତାରାରେ ଥିଲୁ, ଷ୍ଟେ କରିଥିଲୁ। ତ ଏବେ ଆମେ ସକାଳ ଏବେ 9:15 ପାଖାପାଖି ହେଇଛି। ତ ଏବେ ଆମେ ଗାଧେଇ ପାଧେଇ ରେଡ଼ି ହେଇ ଗୁଡ଼ିଆକୁ ଫ୍ରେସ୍ କରି ତାକୁ ଖାଇବା ପିଇବା ଦେଇ ସବୁ କାମ ସାରି, ଆକ୍ଚୁଆଲି ଗୁଡ଼ିଆରେ ହିଁ ସବୁ ମୋଷ୍ଟ ଅଫ୍ କାମ। ତ ସେଥିପାଇଁ ଟିକେ ତା ପିଛରେ ଯାହା ହେଲେ ଘଣ୍ଟେ 1.5 ଘଣ୍ଟା 2 ଘଣ୍ଟା ସକାଳ ଦରକାର ହିଁ ଦରକାର, ତାର ମାନେ ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ସାରିକିରି ତାକୁ ପୁରା ଫ୍ରେଶ୍ କରିକିରି ମୋ ଝିଅକୁ ଖାଇବା ପିଇବା କରିକିରି ଏଠି ଦେଉ ସେଉ ଓ ଘରୁ ନେଇକି ଆସିଲୁ। ତାକୁ ଲୁଇ ଉଠିକି ସକାଳୁ କଟାକଟି କରି ତାକୁ ତଳେ ନେଇକିରି ସେଇଠି ସିଝିଆ ସିଝି କରିବାକୁ ଦେଇକି ତାକୁ ବସେଇକି ଗ୍ରାଇଣ୍ଡିଂ କରିକି ନେଇକି ଆସିଲେ ତାକୁ ଖାଇବାକୁ ଦେଲେ ସବୁ ଏବେ କରିକିରି ଏବେ ଆମେ ବାହାରିଛୁ। ତ ଚାଲନ୍ତୁ ଏବେ ବାହାରିବା, ବାଟରେ କେଉଁଠି ଅଟକିକିରି ଟିକେ ନାସ୍ତା ଟିକେ କରିବା। ଆଉ ବାହାରର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଜାଗାରେ ଏତେ ସୁନ୍ଦର, ଆପଣମାନଙ୍କୁ ପୁରା ଦିଲ ଖୁସି ହେଇଯିବ। ଲାଷ୍ଟ ଭିଡ଼ିଓରେ ତ ମୁଁ ରାତିରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇଥିଲି, ତ ଏବେ ଦେଖନ୍ତୁ ଦିନରେ ନା ପୁରା ଏଇଟା ପୁରା ସନ୍ଲାଇଟ୍ ଏଠି ପଡ଼ିଛି, ଆଉ ସାମ୍ନାରେ ହେଉଛି ପୁରା ପାହାଡ଼। ତ ଏଇଟା ଟେରିସ୍ଟା ପୁରା ମସ୍ତ ଲାଗୁଛି, ସେଇଟା ହେଉଛି ଆମର ରୁମ୍। ତ ବଢ଼ିଆ ଲାଗୁଛି, ଏଇଟା ପୁରା ମାନେ ଗାଁ ଏରିଆ। ତ ସତାରାର ତ ଏଇଟା ଆକ୍ଚୁଆଲି ତ ଏଇଟା ତ ସିଟି ନୁହେଁ, ତ ଗାଁ ଭିତରେ ସମସ୍ତଙ୍କର ଘର ଦ୍ୱାର ଏମିତି। ମୋତେ ଲାଗୁଛି ଏମାନେ ସମସ୍ତେ ମୁମ୍ବାଇରେ ସମସ୍ତେ କିଏ କେଉଁଠି ନା କେଉଁଠି ଆଙ୍କର କେହି ନା କେହି ତ 100% ତ ଥିବେ, ଜବ୍ ଫବ୍ କରିଥିବେ, ଆଉ ଜବ୍ ଫବ୍ କରି ଏଠି ପଇସା ଆଣିକିରି ଏ ଗାଁରେ ସବୁ ଘର କରିଛନ୍ତି। ଆଉ ମସ୍ତ ଘର ସବୁ ହେଇଛି, ବଢ଼ିଆ ହେଇଛି ସବୁ। ଏଇଟା ପୁରା ଗାଁଟା, ଗାଁ ଭିତରେ ଘର। ଆକ୍ଚୁଆଲି ମହାରାଷ୍ଟ୍ରରେ ନା ମରାଠୀମାନଙ୍କର ଏମିତିଆ ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଯାହା ହେଲେ କିଛି ନା କିଛି କରିକିରି ସେମାନେ ଇନକମ୍ କରିକିରି ତାଙ୍କର ଟାର୍ଗେଟ୍ ଥିବ ଯେ କ'ଣ ଗୋଟେ ଘର ଦ୍ୱାର କରିବା, ଜାଗା ଫାଗା କରିବା, ମାନେ ସମସ୍ତେ ଭଲ କେମିତି ଚଳ ପକ୍ଷରେ ରହିବା। ତ ଏଇଟା ହେଉଛି ମୋତେ ଭଲ ଲାଗେ। ଆଉ ଦେଖନ୍ତୁ ଏଠି ହେଉଛି ଗୋଟେ ଝୁଲାଟା ଅଛି, କିନ୍ତୁ ଏ ଝୁଲାରେ ମୁଁ ଏପର୍ଯ୍ୟନ୍ତ ଆମର ଝୁଲିନି। ଏ ଝୁଲାରେ ସକାଳ ଗୁଡ଼ିଆର ବୋତଲ ଶୁଖିଥିଲା ଧୁଆ ହେଇକିରି, ଲାଷ୍ଟ ଟାଇମ୍ ଟିକେ ଝୁଲି ଦେଇକି ଯିବା। ବଢ଼ିଆ ହେଇଛି, ସକାଳୁ ଉଠିକି ଟିକେ ଝୁଲି ଝୁଲିକିରି ଟିକେ କଫି ଫଫି ପିଇବେ କି ଚା ଫା ପିଇବେ, ପୁରା ମଜା ଆସିଯିବ। ତ ଏଠି ବଢ଼ିଆ ସିଷ୍ଟମ୍। ଆଉ ଯଦି ମାନେ ଆମର ଏଠି ଲଙ୍ଗ ଷ୍ଟେ କରିବାର ଥାନ୍ତା, ଏଇଠୁ ପାଖାପାଖି ହେଉଛି ମହାବାଲେଶ୍ୱର, ଏଠି ପାଖାପାଖି 30 କିଲୋମିଟର ପାଖାପାଖି। ଯଦି ମହାବାଲେଶ୍ୱର ଯିବାର ଥାନ୍ତା ଆମେ 100% ଏଇଠି ହିଁ ଷ୍ଟେ କରିକିରି ଏଇଠୁ ଯାଇକିରି ସବୁ ବୁଲାବୁଲି କରିଥାନ୍ତୁ। ତ ବହୁତ ବଢ଼ିଆ ଲାଗିଲା, ଚାଲନ୍ତୁ ବାହାରିବା। ସିଏ ତାଙ୍କର ବାହାରିଲେଣି ସବୁ ମଜା ମଜି ପୋଛା ପୋଛି କରି ତାଙ୍କର ସବୁ ବାହାରିଲେଣି। ଆମ ଟୋକା କ'ଣ କରୁଛି ବାହାରେ? ସେଇ କାମ ହେଇତି ଆଲି ପାଇଁ, ଆଲି ପାଇଁ ତି ପଲିଥିନରେ। ରାଜା ବାବୁ କିରେ କ'ଣ ମୋ ଶାଢ଼ୀ ପିନ୍ଧିଛୁ? ଏକା ମ୍ୟାଚ୍ କରିକି ତ ଏଇ ଶାର୍ଟଟା ଯୋଉମାନେ ମନେ ରଖିଥିଲେ, ଗୁଡ଼ିଆରେ ଯୋଉଦିନ ଛୁଟି ପଡ଼ିଥିଲା ଆମେ 2 ଜଣ ଯାକ ଏଇ ଶାର୍ଟଟା କିଣିଥିଲୁ, ତ ମ୍ୟାଚ୍ କରିକି ମୁଁ ତ ସେ ଶାର୍ଟ ଆଣି ସେ ନେଇକି ଆସିଛି। ତ ଚାଲନ୍ତୁ ବାହାରିବା ଆମେ, ଆଉ ଖାଇବା ପିଇବା ଯାଇକି ବାଟରେ କରିବା। ଗୁଟୁଲୁ ତ ଖାଇଦେଇଛି ତାର, ସୁନ୍ଦର ସୁନ୍ଦର ଖାଇଦେଇଛନ୍ତି, ଚାଲ ଯିବା। ତ ସେମାନେ ଏବେ ଆମର ସବୁ ଗାଡ଼ିରେ ଜିନିଷପତ୍ର ପୁଣି ପ୍ୟାକ୍ ହେଇଗଲା, ଆଉ ଏବେ ଆମେ ଚାଲିଲୁ ଗାଡ଼ି ଭିତରେ ଯାଇକି। ମା ଝିଅ ଅଲରେଡ଼ି ଆଡ଼ଭାନ୍ସ ପକେଇକି ସିଟ୍ ବୁକିଂ କରିସାରିଲେଣି। ହେଇ ଆଉଛି ରହୁ ଗାଡ଼ିକି, ତ ଚାଲନ୍ତୁ ଯିବା। ହଁ ହଁ, ଫୁଲ ଦୁଇଟା ମିଠି ନେଇକି ଠାକୁର ପାଖେ ଦେଇଦେ। କି ଫୁଲ କି ଜାଣି, ମନ୍ଦାର ଫୁଲ ଭଳିଆ ତ ହେଇଛି, ଠାକୁର ପାଖରେ ଦେଇଦେବା। ତ ସେମାନେ ଏବେ ଆମେ ଆସିକିରି ପହଞ୍ଚିଗଲୁ ଗୋଟେ ଜାଗାରେ, ଏଠି ଟିକେ ଖାଇବୁ, ବ୍ରେକଫାଷ୍ଟ ଟିକେ କରିବୁ। ଏଇଟା ହେଉଛି କ'ଣ, ଏଇଟା ସଙ୍ଗମ ପିଓର ପିଓର ଭେଜ୍, ସରି ପିଓର ହିନ୍ଦୀରେ ଲେଖା ହେଇଛି ନା। ତ ଚାଲନ୍ତୁ ଖାଇବା, ସେଠି ଯାଇକି ଅଲରେଡ଼ି ଆମର ଦଳ ବସିଗଲେଣି, ତ ଦେଖି କ'ଣ ଖାଇବା ପିଇବା ମଗେଇବା। ପୁରୀ ଭେଜ୍ ଖାଇବ? ଦେଖିବା। ବୁଢ଼ିଲୁ ତମେ ତମ ବ୍ୟବସ୍ଥାରେ ପହଞ୍ଚିଗଲ, କାହାକୁ ଭିଡ଼ିବ କାହାକୁ କ'ଣ କଲିବ, ଏମିତି ସବୁ ଚାଲିଛି ତମର। ଜାଣନ୍ତୁ ମୁଁ ମଗେଇ ଦେଇଛି ମୋ ପାଇଁ ଦୋସା ଆଉ ମସଲା ଦୋସା, ତ ତାଙ୍କ ପାଇଁ ମଗେଇ ହେଇଛି ପୁରୀ ଭାଜି। ଚାଲନ୍ତୁ ଖାଇବା ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭୋକ ହେଲାଣି ପ୍ରବଳ, ଖାଇଦେଲେ ଅନ୍ୟ ଗାଡ଼ିରୁ ଓହ୍ଲେଇବାର ନାହିଁ, ସିଧା ଏଇନା ଗୋଟାଏ ପର୍ଯ୍ୟନ୍ତ ଗାଡ଼ିଟି ପୁରା ଚାଲିବ, ଗୋଟାଏ 2ଟା ପର୍ଯ୍ୟନ୍ତ ପୁଣି ବାଟରେ ଅଟକିକି ଓଡ଼ି ଖାଇବୁ। ତ ସେମାନେ ଏବେ ଦୋସା ଆସିଗଲା, ତ ଚାଲନ୍ତୁ ଦୋସାଟା ଟେଷ୍ଟ କରିବା।
पंगुबल गोष्ठी एथर ट्रिप टा किंतु बढ़िया लगुच मजा आसुच दुदुल भी खाऊ जदी खाईदबा पूरी भाजी आस देखी दिवर भाज दीज पूरी भाजी मगे मान तार सी भी चाइनीज भल पाए सी भी चाइनीज भल पाए कि मत चाइनीज भल लगे मान खाइया पूरा गोटी खाइया पूरा गोटी एका भाया दीज डाक सी आराम से खाइए मछटी हाँ बाटर गोटे गोटे अटकिया भल होटेल देखिक हाँ से गाड़ी रे सोउती पूरा खुंट भलिया सब घुमुड़ी मार्च कल तीन थर सी टोटाली गोड़ा तो लंबे शा मो झी तो कथा छाड़ ये ड्राइवर लोक भाया मुझे खटुच धूम ये बसिक मजा कर प्रबल बाधा आसीगला पूरी भाजी ओ गरमा गरम पूरी भाजी मो भाई आगे आज आस देखी देखिए कहते भाई पूरी अच्छी बे भाई पूरी अच्छी मटर तरकारी खाइबा सरला खाया टा पूरा मस्त था प्राइस भी पूरा रिजनेबल प्राइस बढ़िया लगला मानने ये लगुच पूरा ओडिशा भाया कह मैंने खाया पीया पूरा ओडिशा भाया प्राइस तो तार चली आइसक्रीम खेल चलती खाई तो चलो बाहर जा लेट है खाली कौट सी एन जी पकई देकर सीधा पलैया तो ये तो टाइम है आसिक साढ़े दसटा तो आम टिल दीटा पर्यटन कंटिन्यूसली गाड़ी रही ही बाट कवर हम चलत बाहर आम बसिलु खाइबापी आ दीर्घ देढ़ घंटा दी घंटा घाटी चढ़ला रास्ता चढ़िलु ओल्लु केते घाटी बोल तार हिसाब ना तो ये बसिलु खाइबा को टाइम आसगला तीन टा गुड़िया भी खाया पीया सरला ए मामा मामा टे हाई कहीदेल नम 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 तो से चलतु खाइबा खाइबा अर्डर देती राइस डाली से नागर चिकेन ये लच्छा परटा ये चिकेन हांडी तो भात डाली खाया इच्छा होता है प्लेन खाया मगे जाओ किसी आड़ साड़ खाइार इच्छा ना कारण आड़ साड़ खाया बहुत पसगले कौ जिन खाई गोटे सैटिस्फेक्शन लगे तो चलतु खाइया आरंभ करवा लुई वाशरूम जाइए आसतु खाइबा तो ये आम टोका खाई कह कौन हो खाइबा भल लगे ये खाया देशी खाइया ना पूरा गाँ खाइया चिकेन टा बास्ना ही बढ़िया होती ये तो दरकार था हे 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 गुडलु परटा खा भी भल लगे लच्छा भल लगे लगे ना बतला
ସାମାନ୍ୟ ଯାଉ ଟେଷ୍ଟ କରିବା। ଏବେ ତ ଆମେ କୋହ୍ଲାପୁର କ୍ରସ୍ କରିକିରି ଏବେ କେଉଁଠି ଅଛୁ ଆମେ ନିଜେ ବି ଜାଣିନୁ। ଆମେ ପାଖାପାଖି ଗୋଆ ପାଖାପାଖି ବର୍ଡ଼ର ପାଖାପାଖି ହେଇଗଲାଣି। ତ ସେମାନେ ବାଟରେ ଏଇଠି ଆମେ ଗୋଟେ ଜାଗାରେ ଅଟକି ଯାଇଛୁ, କାରଣ ଆପଣମାନେ ଟିକେ ଦେଖିନିଅନ୍ତୁ ଏତେ ସୁନ୍ଦର ଭିୟୁ, ଦେଖନ୍ତୁ ତଳେ ନଈ, କି ନଈ ତ ଆମେ ଜାଣିନୁ ନା, କିନ୍ତୁ ଦେଖନ୍ତୁ ପାହାଡ଼, ପାହାଡ଼ ପାଖରେ ନଈ, ସେଠି ଗୋଟେ ପଏଣ୍ଟ, ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ମାମା ଭଲ ଲାଗିଲା ଏ ଖିଲ ଖାଙ୍କିରେ ଉତିକି ପଳେଇ ଯାଇଛି ଦିଦି ଦେଖିବାକୁ ଭିୟୁ। ତ ଚାଲନ୍ତୁ ଆମେ ବାହାରି ପଳେଇବା, କାରଣ ପୁରା ଏବେ ଘାଟି ରୋଡ଼ ଏମିତି ହିଁ ଆମକୁ ଚଢ଼ିବାର ଅଛି, ତ ଅନ୍ଧାର ହେବା ପୂର୍ବରୁ ଆମେ ଯେମିତି ଏଇଟା କ୍ରସ୍ କରିଯିବା। ଆସିକିରି ଆମେ ଗୋଆରେ ପ୍ରବେଶ କରିସାରିଲାଣି, ଆଉ ଟାଇମ୍ ହେଲାଣି ଆସିକି ରାତି 8ଟା, ଆଉ ଅଧଘଣ୍ଟା ଅଛି ଆମ ହୋଟେଲ ପାଖକୁ ଯିବା ପାଇଁ, ମାନେ କାଲିଙ୍ଗଟ ବିଚ୍ ପାଖକୁ ଯିବା ପାଇଁ। ତ ସେମାନେ ଏବେ ଆସି ଫାଇନାଲ ରିସର୍ଟ ପାଖରେ ପହଞ୍ଚିଗଲୁ, ଆଉ ଯାଉଛୁ ଭିତରକୁ। ତ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଏବେ ନାଗା ବ୍ୟାଗ୍ ନେଇକି ଯାଉଛି, ମୁଁ ଗାଡ଼ିଟାକୁ ଏଇଠି ପାର୍କ କରିଦେଇଛି କାରଣ ଭିତରେ ପୁରା ପାର୍କିଂ ଫୁଲ୍। ତ କାଲି ଟିକେ ଖାଲି ହେଲେ ଭିତରକୁ ନେଇଯିବା ଆମ ଗାଡ଼ି। ଆଉ ରିସର୍ଟଟା ପୁରା ମସ୍ତ ସେ ପୁରା ଡେକୋରେଟ୍ ହେଇଛି, ଚାଲନ୍ତୁ ଯିବା। ଆମର ଆଜି ପୁରା ଦିନରୁ ବୁକିଂ ଥିଲା, ବଟ୍ ଆସିକି ଆମେ ଭାବିଥିଲୁ ପହଞ୍ଚିବୁ 8:30 ବେଳକୁ, ପହଞ୍ଚୁ ରାତି 8:00-9:00 ହେଇଗଲେ। ତ ସେମାନେ ଏବେ ଆମେ ଯାଉଛୁ ମାର୍କେଟ, ଯାଉଛୁ ଟିକେ ଗୁଡ଼ିଆ ପାଇଁ ସବୁ ଟିକେ ଆସିବ, କ୍ଷୀର ଫିର ଆସିବ, ତାପରେ ଆମର ବି ଖାଇବା ଆମେ ବି ପାର୍ସଲ ନେଇ ଆସିବୁ, ଆଉ ଗୁଡ଼ିଆର ଡାଇପର ପ୍ୟାଣ୍ଟ ଆସିବ। ତ ଚାଲନ୍ତୁ ଏବେ ଫ୍ରେଶ୍ ହେଇକି ଆମେ ଯାଉଛୁ, ଆଉ ଆପଣମାନଙ୍କୁ ଟିକେ ମାର୍କେଟ ଦେଖେଇ ଦେଉଛି। ବାକି ରହିଲା ରିସର୍ଟ କଥା, ରିସର୍ଟ ଆଉ ହୋଟେଲ ରୁମ୍ର କମ୍ପ୍ଲିଟ୍ ଟୁର୍ଟା ମୁଁ କାଲି ଆପଣମାନଙ୍କୁ ଦେଖେଇବି, ଆଜି ଆଉ ପେସେନ୍ସ ନେଇ ବୁଲିକି ସବୁ କିଛି ଡିଟେଲରେ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ସାର୍ କାଲି ଦେଖେଇବି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ସେମାନେ ଏବେ ଏଇ ଯେଉଁ ରିସର୍ଟରେ ଆମେ ଅଛୁ, ଏଇଟା ଆକ୍ଚୁଆଲି ପୁରା ମାର୍କେଟ ଉପରେ, ମାନେ ପୁରା ମେନ୍ ମାର୍କେଟ ଉପରେ, ଆମର ଇଏ ବିଚ୍ରେ, କ'ଣ କହିଲେ ନା କାଲିଙ୍ଗଟ ବିଚ୍ ପାଖରେ, ଏଇଠି ବିଚ୍ ବି ଆମର ଗୋଟେ ମିନିଟ୍ ୱାକିଂ ଡିଷ୍ଟାନ୍ସରେ। ତ ବହୁତ ହି ବଢ଼ିଆ ବଢ଼ିଆ ଲାଗିଲା। ଆରେ କେଉଁ ବାଟ କେଉଁ ଉଠିବେ, ଗୋଟେ ଗୋଟେ ଭୁଲ ବାଟରେ ପଳେଇ ଆଇଲା, ସେପଟେ ଯିବାର ଥିଲା ହଉଛି। ଇଏ ଏମିତି ନା ଗଳି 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 ଗୋଆ ଭିତରେ ନା, ଆପଣମାନେ ବାହୁଳା ହିଁ ହେଇଯିବେ, ସବୁ ଗଳି ଏକାଭଳିଆ ଲାଗିବ, ସବୁ ଦୋକାନ ଏକାଭଳିଆ ଲାଗିବ। ତ ଚାଲନ୍ତୁ ଆଗ ଗୁଡ଼ିଆର ବ୍ୟବସ୍ଥାଟା କରିଦେବା, ତାପରେ ଆମ ଖାଇବାଟା ପାର୍ସଲ ନେଇକି ଆସିବା। ଆଉ ଏଠି ଦେଖନ୍ତୁ ସବୁ ଟାଟୁ ସପ୍, ଫୁଡ଼୍ ସ୍ପା, ସବୁ ଯେତେ ସବୁ ଡ୍ରେସ୍ ପତ୍ର, ସବୁ ଜିନିଷ ପତ୍ର, ମସ୍ତ ମସ୍ତ ଜିନିଷ ସବୁ ପୁରା ଲାଇନ୍ ନେଇକି ରହିଛି, କିନ୍ତୁ ରେଟ୍ ଟିକେ ଏଠି ସବୁ ହାଇ ପ୍ରାଇସ୍, ଟିକେ ବାର୍ଗେନିଂ ପ୍ରାଇସ୍ ଜାଗାରେ ଆପଣମାନେ କରିପାରିବେ, ପ୍ରାଇସ୍ ଜାଗାରେ ଫିକ୍ସ ପ୍ରାଇସ୍ ଥାଏ ମସ୍ତ ପୁରା ଦୁଇ ସାଇଡ଼୍ରେ। ଆମେ ଯେଉଁ ଲାଷ୍ଟ ଥର ଗୋଆ ଆସିଥିଲୁ ଏତେଟା ସପ୍ ନଥିଲା, ସେତେବେଳେ ଆମେ ଅଡ୍ ଟାଇମ୍ରେ ଆସିଥିଲୁ କୋଭିଡ଼ ଟାଇମ୍ରେ, ତ ଏତେ ଖୋଲା ନଥିଲା। ତ ସେମାନେ 10 ମିନିଟ୍ ହେଲାଣି ଆମେ ବୁଲୁଛୁ ରୋଡ଼ ଉପରେ, ଖୋଜୁଛୁ ଯେ ଗୋଟେ ମେଡ଼ିସିନ୍ ସପ୍ ଗୋଟେ, ଯେ ଝିଅ ପାଇଁ ଆମେ ନେବା ଡାଇପର ନେବା, ମାନେ ବିଶ୍ୱାସ କରୁ ଯେତିକି ମେଡ଼ିସିନ୍ ଦୋକାନ ନାହିଁ, ଖାଲି ଏପଟେ ମଦ ଦୋକାନ, ସେପଟେ ମଦ ଦୋକାନ, ପୁରା ଲାଇନ୍ ହେଇଗଲେ ମଦ ହିଁ ମଦ, ସେଠି ଗୋଟେ ସେଠି ଗୋଟେ ସେଠି ଗୋଟେ, ମାନେ ଏମିତି ପୁରା ଲାଇନ୍ ହିଁ ପୁରା ଏମିତି ଲାଗିଛି। ତ ଗୋଆ ଆସିବ ମାନେ ତ ଢକଲମ, କାରଣ ଏଠି ତ ପୁରା ସବୁ ଶସ୍ତା, ମାନେ ଆମ ଆଡ଼େ ଯେଉଁଟା 500-600 ଏଇଠି 200,
ये टैक्स नहीं रेट भी बहुत ही कम तो से बेसी बाहर तो बेसी फॉरेनर भी एटी तो चल आग मो झीर आग खोजे ड्राइवर तापर खाया पीया कर ना लगुच मिलला भाया हाँ चल तो से सब किणा किणी सरला आम किणा किणी करलु तो चलत रूम को जीवा गले खाया पीया कर बहुत जोर भोक होगा बाधा भी लगे से बस लगे खायापी आ ये चिकेन मुगुलाई देसी ना कौट चिकेन मुगुलाई आधार देख लु कौत तो अंडा नहीं चिकेन कढ़ाई मान देख ये चिकेन एक दुई तीन चार चार पीस ये चिकेन कढ़ाई यार दाम हूँ 350 ये हूँ एक दुई तीन चार ये हूँ 340 चिकेन मुगुलाई माने एमती रखी ये आइटम टा किए गोटे मगले जड़े ही खाइब जड़े मैक्सीम दीज खाइबे हेला किंतु दी जन को भी ये आइटम सफिशिएंट होबनी मीठा मीठा बटर चिकन बडे भाई मुगडे मु से जो अलगा अलगा दीटा नै आसिले मुगले जहां भल लागबो जहां भल लागबो ना मो गुडल कोन खाइबो मो गुडल कोन खाइबो मामा मामा कर रुति पतरी आइ छी ती आउते गेले खाइबे त से माने चलन तो खाइबा आ भोक माने अलग प्रकार भोक लानी जो बडा बाधा लागलानी इच्छा हो जे दीटा को गोडो मोर के खोली के नै जाऊ आज राति को भाई साबन एवं खाइबा सरला आ नाग सेठी रुटी चकटी दौर क्षीर से कारण बुढ़िया खाइब चलतु आहुत ही बाधा लगे खाइबाटा जहाँ जमीन मानने पैसा हिसाब से खाइबा नुहे मान पूरा से पैसा आम जब बम्बे खाई था बोलते मतलब लगुच बोधे आहरी डबल ही खाई था कारण क्वांटिटी बहुत ही कम तो जहाँ भी हो खाइबा भल था चल मैंने गोआर तो जो मैंने आसी थे जानते हैं अलरेडी हाई प्राइस ये आमतरे भी यहाँ इयर एंड चलती तो एमतरे ये बहुत ही लोक आगे प्राइस तो मैंने कौन कह डबल ट्रिपल प्राइस है तो चलतु आपड़ोटी देखिले आपड़ोटी केमती लगेगा बहुत ही मैंने आज पाखापाखि 400 किलोमीटर मुझे ड्राइविंग करके आसी सी भी पुणी पाखापाखि 200 किलोमीटर तर घाटी एरिया धरी ना मैंने पहाड़ उपर उपर ही आम आसीचु तो आपड़ोटी केमती लगे नहीं कमेंट कर जनइबे आदि भिडियो भल लगी भिडियो लाइक करदे चैनल को सब्सक्राइब करदे सांग सहित सेयार करदे देखा पुणे नेक्स्ट भिडियो से समस्त भले रुंतु खुशी से रुंतु सुखांत रुंतु जय जगन्नाथ जय ओडिशा तो प्रेम रे पड़ी कले की तो प्रेम रे पड़ी कले की।